ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ମୁଁ ପଣସର ବରା ସାଙ୍ଗମାନେ। ଏଇଠି ଦେଖନ୍ତୁ ଆମର କଠା ପଣସ ଆସିଛି, ଛୋଟ ପଣସ, କଅଁଳିଆ ପଣସ, ତାକୁ ମାଆ ଏଇଠି କାଟୁଛନ୍ତି। କାଟିବାର ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମଝିରେ ଫାଳ କରିଦେବେ ଆଉ ଏମିତି ଖଣ୍ଡ ଖଣ୍ଡ କରିକି କାଟିଲେ ସାଙ୍ଗମାନେ ତା'ର ଚୋପା ଛଡ଼େଇଲେ ବହୁତ ସହଜ ଲାଗେ। ଆଉ ଏଇଟା ତ ଆମର ବରା ପାଇଁ କଟା ହେଉଛି, ମାଆ ଆମର କଷା ପାଇଁ ବି ବଡ଼ ବଡ଼ କାଟନ୍ତି ଆଉ ଡାଲମା ପାଇଁ ଟିକିଏ ଛୋଟ ଛୋଟ କାଟନ୍ତି, ଆଉ ବରା ପାଇଁ ଟିକିଏ ଚଉଡ଼ା ଚଉଡ଼ା କାଟନ୍ତି ସାଙ୍ଗମାନେ। ଏଇଠି ଦେଖନ୍ତୁ କାଟୁଛନ୍ତି, ପଣସ କାଟିବା ବି ଗୋଟେ ଭାରି କଷ୍ଟ। ଏଇଠି ଆମର ପଣସ କଟା ସରିଗଲା ସାଙ୍ଗମାନେ। ଏଇଟା ହେଉଛି ବରା ପାଇଁ, ବରା ପାଇଁ କାଟିଲେ ଏମିତି ଚଉଡ଼ା ଚଉଡ଼ା କାଟିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ ଏଇଟା ହେଉଛି ବରା ପାଇଁ, ତାକୁ ଭଲ ଭାବରେ ଧୋଇଧାଇକି ସାଙ୍ଗମାନେ ସିଝେଇ ଦେବା ଆମେ। ଆପଣମାନେ ଚାହିଁଲେ କଢ଼େଇରେ ବି ସିଝେଇ ପାରିବେ, ଡେକ୍ଚିରେ ବି ସିଝେଇ ପାରିବେ, ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ, ସେମିତି କିଛି ନାହିଁ। ଏଇଠି ଦେଖନ୍ତୁ ମୁଁ ତାକୁ ପାଣି ପକାଇଛି, ପାଣି ଉପରେ ପଣସଟାକୁ ପକାଇଦେଲି, ସେଇଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବରେ ତାକୁ ସିଝେଇ ଦେବା। ପ୍ରେସର୍ କୁକର୍ରେ ସିଝେଇଲେ ଟିକିଏ ସାଙ୍ଗେ ସାଙ୍ଗେ ହେଇଯାଏ, କଢ଼େଇରେ ସିଝେଇଲେ ଟିକିଏ ଡେରି ଲାଗେ ସାଙ୍ଗମାନେ, ସେଥିପାଇଁ ପ୍ରେସର୍ କୁକର୍ରେ ମୁଁ ସିଝେଇଦେଲି। ଆଉ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବା, ବନ୍ଦ କରିଦେବା। ବେଶୀ ସିଟି ଆଣି ମାନେ ସିଝେଇବେନି, ନହେଲେ କଅଁଳିଆ ପଣସ ନା ଛୋଟ ଖଣ୍ଡ ଖଣ୍ଡ ହେଇଯିବ ବରା କରିଲା ବେଳକୁ। ଏଇଠି ଦେଖନ୍ତୁ ମୋର ଦୁଇଟା ସିଟି ଆସିଲା, ମୁଁ ତାକୁ ବନ୍ଦ କରିଦେଲି। ଆଉ ପଣସ ବରା ପାଇଁ ସାଙ୍ଗମାନେ ମୁଁ ଏଇଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ଯେହେତୁ ଗୋଟେ ପଣସ ମୁଁ ବରା କରିବି ସେଇଥିପାଇଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଆଉ କିଛି ଲଙ୍କା ନେଇଛି, ଆଉ ଖଣ୍ଡେ ଅଦା ପକାଇବା, କାରଣ ମୁଁ ଏଥିରେ ରସୁଣ ପକାଇକି କରୁନି। ଆପଣମାନେ ଖାଇ ପିଆଜ ରସୁଣ ଖାଉଥିଲେ, ରସୁଣ ପକାଇକି ବାଟିବେ ଅରୁଆ ଚାଉଳଟାକୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ ଖଣ୍ଡେ ଅଦା ପକାଇଲି, ଏବେ ଭଲ ଭାବରେ ତାକୁ ବାଟିଦେବା। ଏଇଠି ସାଙ୍ଗମାନେ ମୋର ପଣସ ସିଝି ଯାଇଥିଲା, ମୁଁ ଗୋଟେ ଜାଗାରେ କାଢ଼ି ଦେଇଥିଲି, ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ଆଉ ଏଇଠି ପିଠଉଟା ଆମର ଯେଉଁ ବଟା ହେଇଛି ସେଇଥିରେ ଆମେ କ'ଣ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ଯେହେତୁ ସାଧାରେ କରୁଛି କରି ପାଉଡ଼ର ମସଲା ଗୁଣ୍ଡ ଯେକୌଣସି ମସଲା ଥିଲେ ଗୋଟେ ଚାମଚ ପକାଇବା, ଆଉ ସ୍ୱାଦ ଅନୁସାରେ ଲୁଣ, ପଣସରେ ଆମର ଲୁଣ ପକାଇଛି ସାଙ୍ଗମାନେ, ସେଇଥିପାଇଁ ମୁଁ ଏଇଥିରେ ମାନେ ପିଠକୁ ଦେଖିକି ଲୁଣ ପକାଇବା। ଦୁଇ ଚାମଚ ମୁଁ ବେସନ ନେଇଛି, ଆଉ କିଛି ଧନିଆ ପତ୍ର କାଟିକି ପକାଇଛି ସାଙ୍ଗମାନେ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ ମୁଁ ଗୋଳେଇ ଦେଉଛି, ଟିକିଏ ପାଣି ପକାଇବା, ପାଣି ନ ପକାଇଲେ ମୋଟା ହେଇଯିବ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ ସାଙ୍ଗମାନେ, ସେଇ ଅନୁସାରେ ତାକୁ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ ଦେଖନ୍ତୁ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ବେଶୀ ପତଳା ହେଇଗଲେ ବି ଭଲ ଲାଗିବନି କି ମୋଟା ହେଲେ ବି ଭଲ ଏତେ ଲାଗି ଟେଷ୍ଟ ଲାଗିବନି। ଏଇଠି ଦେଖନ୍ତୁ ତାୱା ବସାଇଲି, ତାୱାରେ ମୁଁ ଦୁଇ ଚାମଚ ସୋରିଷ ତେଲ ପକାଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତାପରେ ପଣସଟାକୁ ପକାଇ ଦେଇକି ପିଠଉରେ ଏମିତି ଓଲ୍ଟ ପଲଟ କରିକି ଟିକିଏ ପକାଇଦେବା ତାୱାରେ। ଏଇଠି ଦେଖନ୍ତୁ ଗୋଟି ଗୋଟି କରି ଏମିତି ପକାଇଦେବେ, ତାପରେ ତଳପଟ ଟିକିଏ ସାଙ୍ଗମାନେ ନାଲି ନାଲି ହେଇଗଲା ପରେ ତା ଉପରେ ଟିକିଏ ଟିକିଏ ତେଲ ପକାଇବେ, ଏମିତି ମୁଁ ଯେମିତି ପକାଉଛି ତେଲ ଟିକିଏ ଟିକିଏ ତେଲ ପକାଇଦେଲେ, ପକାଇ ଦେଇକି ଓଲଟେଇ ଦେବା। ଓଲଟେଇ ଦେଲେ ସାଙ୍ଗମାନେ ପୁରା ନାଲି ହେଇକି ସେ ଭାଜି ହେଇଯିବ, ହାଇ ଜମା କରିବେନି, ବେଶୀ ନିଆଁ ଜାଳିବେନି ଯଦି ଚୁଲିରେ କରୁଥିବେ। ଏଇଠି ଦେଖନ୍ତୁ ଗୋଟେ ସାଇଡ୍ ହେଇଗଲା, ଆର ସାଇଡ୍ ବି ହେଇଗଲାଣି, ଏଇଠି ହେଇଗଲାଣି ସାଙ୍ଗମାନେ, ଏବେ ତାକୁ କାଢ଼ିଦେବା। ଏଇ ପଣସ ବରାଟା ସାଙ୍ଗମାନେ ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ଖାଲି ବି ଖାଇପାରିବେ। ଏବେ ତ ପଣସ ମିଳୁଛି, ନିଶ୍ଚୟ ଥରେ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଦେଖନ୍ତୁ ଏମିତି କରିକି ମୁଁ ସବୁ ପଣସ ତକ ବରା କରିଦେଲି। ଏଇଠି ଦେଖନ୍ତୁ ଆମର ପଣସ ବରା ଆସିଗଲା। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।